Praise the Lord. ମାନବ ଦୁନିଆରେ ଫେବୃଆରୀ 14 ତାରିଖକୁ ଭ୍ୟାଲେଣ୍ଟାଇନ୍ସ ଡେ ଏବଂ ବିଶେଷ କରି ଆମ ଦେଶ ଭାରତରେ ଏହାକୁ ପ୍ରେମିକ ପ୍ରେମିକାମାନଙ୍କ ନିମନ୍ତେ ଏକ ବିଶେଷ ଦିବସ ବୋଲି ମାନିଥାନ୍ତି। ହେଲେ କ'ଣ ରହିଛି ଏହି ଭ୍ୟାଲେଣ୍ଟାଇନ୍ସ ଡେ ଓ ଫେବୃଆରୀ 14 ତାରିଖର ପୃଷ୍ଠଭୂମି? ଖ୍ରୀଷ୍ଟ ବିଶ୍ୱାସୀ ଏହି ଦିନଟିକୁ ମାନିବା ଉପଯୁକ୍ତ କି ନୁହେଁ? ଏହିପରି ଅନେକ ପ୍ରଶ୍ନ ଅନେକଙ୍କ ମନରେ ଘାରି ହେଉଥିବା ଅନେକ ଥର ଅନୁମାନ କରାଯାଇଅଛି। ଏହି ଭିଡ଼ିଓଟି ଦେଖିଲା ପରେ ଭ୍ୟାଲେଣ୍ଟାଇନ୍ସ ଡେ ଏବଂ ଖ୍ରୀଷ୍ଟ ବିଶ୍ୱାସୀ ଏହି ଦିନଟିକୁ ମାନିବା ଉପଯୁକ୍ତ କି ନୁହେଁ, ଏହା ସମସ୍ତେ ବୁଝିପାରିବେ ବୋଲି ଆଶା କରେ। ଏହି ଦିନଟିର ପୃଷ୍ଠଭୂମିକୁ ଅନୁଧ୍ୟାନ କଲେ ଜଣାପଡ଼େ କି ଏହା ୟୁରୋପ ଏବଂ ରୋମ ଦେଶର ପୌରାଣିକ କଥା ଉପରେ ଆଧାରିତ ଅଟେ। ପ୍ରଥମତଃ, ତୃତୀୟ ଶତାବ୍ଦୀରେ ରୋମରେ ଲୁପେରକେଲିଆ ନାମକ ଏକ ପର୍ବ ଫେବୃଆରୀ 13 ତାରିଖରୁ ଫେବୃଆରୀ 15 ତାରିଖ ଯାଏ ପାଳନ କରାଯାଉଥିଲା। ଏହାକୁ ରକ୍ତର ପର୍ବ ବୋଲି ମଧ୍ୟ କୁହାଯାଉଥିଲା, କାରଣ ଏହି ପର୍ବର ପ୍ରାରମ୍ଭ ଗୋଟିଏ ବା ଦୁଇଟି ଛେଳି କିମ୍ବା କୁକୁରକୁ ବଳି ଦେଇ କରାଯାଉଥିଲା। ଏହାକୁ ଲୁପେରସି ବା ଲୁପେରସି ବୋଲି କୁହାଯାଉଥିଲା। ଏହି ବଳି କେବଳ ଯାଜକମାନଙ୍କ ଦ୍ୱାରା ହିଁ ଦିଆଯାଉଥିଲା। ଏହି ପର୍ବର ନିୟମ ଅନୁଯାୟୀ ଅବିବାହିତା ଓ ବିବାହିତା ମହିଳାମାନେ ଅର୍ଦ୍ଧନଗ୍ନ ଅବସ୍ଥାରେ ପୁରୁଷମାନଙ୍କ ପାଖକୁ ଆସୁଥିଲେ ଏବଂ ପୁରୁଷମାନେ ବଳି ଦିଆଯାଇଥିବା ସେହି ପଶୁର ଚମଡ଼ା ବାହାର କରି ସେହି ଚମଡ଼ାରେ ଚାବୁକ ବନାଇ ସେହି ମହିଳାମାନଙ୍କ ପଛ ଭାଗରେ ରକ୍ତ ବାହାରିବା ପର୍ଯ୍ୟନ୍ତ ନିର୍ଦ୍ଦୟ ଭାବେ ପ୍ରହାର କରୁଥିଲେ। ସେମାନଙ୍କ ବିଶ୍ୱାସ ଅନୁଯାୟୀ ଏହିପରି କରିବା ଦ୍ୱାରା ହିଁ ସେହି ମହିଳାମାନେ ବିବାହ ପରେ ଗର୍ଭ ଧାରଣ କରିପାରିବେ। ଏଥିପାଇଁ ମଧ୍ୟ ଏହି ପର୍ବକୁ ବ୍ଲଡି ଫେଷ୍ଟିଭାଲ ବା ରକ୍ତର ପର୍ବ ବୋଲି କୁହାଯାଉଥିଲା। ଏହା ତ ପ୍ରଥମ ବିଷୟ ଥିଲା। ଦ୍ୱିତୀୟ ବିଷୟଟି, ଉକ୍ତ ପର୍ବରେ ପୁରୁଷମାନେ ନିଜର ଶାରୀରିକ ତୃଷା ମେଣ୍ଟାଇବା ପାଇଁ ଗୋଟିଏ ମାଠିଆ ବା ବକ୍ସରେ ରଖାଯାଇଥିବା ଅନେକ ମହିଳାମାନଙ୍କ ନାମ ମଧ୍ୟରୁ ନିଜ ନିଜ ନିମନ୍ତେ ଗୋଟିଏ ଗୋଟିଏ ନାମ ସେହି ମାଠିଆରୁ ବା ବକ୍ସରୁ ବାହାର କରୁଥିଲେ ଏବଂ ଆସନ୍ତା ବର୍ଷ ସେହି ପର୍ବର ଦିନ ଆସିବା ପର୍ଯ୍ୟନ୍ତ, ଅର୍ଥାତ୍ ଏକ ବର୍ଷ କାଳ, ସେହି ମହିଳାମାନଙ୍କ ସହ ସେମାନେ ସହବାସ କରୁଥିଲେ ଓ ନିଜ ନିଜ ତୃଷା ମେଣ୍ଟାଉଥିଲେ। ଶ୍ରୋତାବନ୍ଧୁ, କହିବାକୁ ଗଲେ ସେହି ପର୍ବ ବ୍ୟଭିଚାର ଓ ବ୍ୟଭିଚାର କରିବା ପାଇଁ ପ୍ରବର୍ତ୍ତାଇବାର ଏକ ପର୍ବ ଥିଲା। କିନ୍ତୁ କାଳକ୍ରମେ ଏହି ପର୍ବକୁ ସରକାରଙ୍କ ଦ୍ୱାରା ବନ୍ଦ କରିଦିଆଯାଇଥିଲା। ଏହାର ଅନେକ ବର୍ଷ ପରେ 496 ଖ୍ରୀଷ୍ଟାବ୍ଦରେ ରୋମାନ କ୍ୟାଥଲିକ ପୋପ୍ ଗାଲେସିୟସ୍ ୱାନ୍ ବା ପ୍ରଥମ ଗାଲେସିୟସ୍ ଏହି ପର୍ବକୁ ପୁନର୍ବାର ପାଳନ କରିବା ପାଇଁ ଆଦେଶ ଦେଇଥିଲେ। କିନ୍ତୁ ସେହି ସମୟରେ ରୋମରେ ଖ୍ରୀଷ୍ଟିଆନମାନଙ୍କ ସଂଖ୍ୟା ବହୁଳ ଭାବେ ବୃଦ୍ଧି ପାଉଥିବା ହେତୁ ଲୁପେରକେଲିଆ ନାମକୁ ହଟାଇ ଦେଇ ସେ ସେଣ୍ଟ ଭାଲେଣ୍ଟାଇନ୍ସ ଡେ ବୋଲି ରଖିଦେଲେ। ଓଡ଼ିଆରେ କହିବାକୁ ଗଲେ ସାଧୁ ଭାଲେଣ୍ଟାଇନ୍ସ ଦିବସ ବୋଲି ରଖିଦେଲେ ଏବଂ ଏହି ପର୍ବକୁ ଫେବୃଆରୀ 14 ତାରିଖରେ ପାଳନ କରିବା ପାଇଁ ସ୍ଥିରୀକୃତ କରିଦେଲେ। ପୋପ୍ ଗାଲେସସ୍ ୱାନ୍ ଏହାକୁ ସାଧୁ ଭାଲେଣ୍ଟାଇନ୍ସ ଓ ଫେବୃଆରୀ 14 ତାରିଖ ଦେବା ପଛରେ କାରଣ ରହିଅଛି। କାରଣ ହେଉଛି, ଏହାର ଅନେକ ବର୍ଷ ପୂର୍ବେ 269 ଖ୍ରୀଷ୍ଟାବ୍ଦରେ ରୋମର ଜଣେ ଯାଜକ, ଯାହାଙ୍କ ନାମ ଥିଲା ଭାଲେଣ୍ଟାଇନ୍ ବା ଭାଲେଣ୍ଟିନସ୍, ଏହି ଯାଜକ ରୋମିଓ ସମ୍ରାଟ କ୍ଲାଉଡିୟସ୍ ଟୁଙ୍କ ବିନା ଅନୁମତିରେ ଅନେକ ଯୁବା ଯୁବତୀମାନଙ୍କୁ ବିବାହ ଦେଉଥିବା ହେତୁ ଏହାଙ୍କୁ କାରାଗାରରେ ବନ୍ଦ କରିଦିଆଯାଇଥିଲା ଏବଂ ଫେବୃଆରୀ 14 ତାରିଖରେ ଏହାଙ୍କ ମୁଣ୍ଡ କାଟି ଦିଆଯାଇଥିଲା। କିଛି ବର୍ଷ ପରେ ସେଣ୍ଟ୍ରାଲ ଇଟାଲୀରେ ମଧ୍ୟ ଭାଲେଣ୍ଟାଇନ୍ ନାମକ ଜଣେ ବିଶପ, ଯାହାଙ୍କୁ ବିଶପ ଭାଲେଣ୍ଟାଇନ୍ ବୋଲି କୁହାଯାଉଥିଲା, ତାହାଙ୍କୁ ମଧ୍ୟ କୌଣସି କାରଣବଶତଃ ଫେବୃଆରୀ 14 ତାରିଖରେ ମାରି ଦିଆଯାଇଥିଲା। ଏହାର ଅନେକ ବର୍ଷ ପରେ ପୁନର୍ବାର ଆଉ ଜଣେ ଯାଜକ, ଯାହାଙ୍କ ନାମ ମଧ୍ୟ ଭାଲେଣ୍ଟାଇନ୍ ଥିଲା, ସେ ଆଫ୍ରିକା ଦେଶର ଲୋକ ଥିଲେ, ଏହି ଯାଜକଙ୍କୁ ମଧ୍ୟ କୌଣସି କାରଣବଶତଃ ଠିକ୍ ସେହି ଫେବୃଆରୀ 14 ତାରିଖରେ ବଧ କରାଯାଇଥିଲା। ଏହି କାରଣ ହେତୁ ପୋପ୍ ଗାଲେସିୟସ୍ ଉକ୍ତ ଦିନକୁ ସେଣ୍ଟ ଭାଲେଣ୍ଟାଇନ୍ସ ଡେ ବା ସାଧୁ ଭାଲେଣ୍ଟାଇନ୍ସ ଦିବସ ଭାବେ ପାଳନ କରିବାକୁ କହିଥିଲେ। ପ୍ରିୟ ଶ୍ରୋତା ବନ୍ଧୁ, ଅନେକେ ଏହି ବିଷୟଟିକୁ ଲେଖିଅଛନ୍ତି, କିନ୍ତୁ ଏହାର ସତ୍ୟତା ବିଷୟରେ କୌଣସି ଐତିହାସିକ ପ୍ରମାଣପତ୍ର ଏବେ ଯାଏଁ ସୁଦ୍ଧା ମିଳିପାରି ନାହିଁ। ବାଇବଲରେ ମଧ୍ୟ କୌଣସି ସ୍ଥାନରେ ଉକ୍ତ ବିଷୟରେ ଲେଖାଯାଇ ନାହିଁ କିମ୍ବା କୌଣସି ଶିଷ୍ୟମାନେ କି ବିଶ୍ୱାସୀମାନେ ଉକ୍ତ ଦିନକୁ ପାଳନ କରିବାର ଦେଖାଯାଏ ନାହିଁ। ଏଣୁ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ପାଇଁ ଉକ୍ତ ଦିନଟିକୁ ମାନିବା ବା ପାଳନ କରିବା ଆଦୌ ହିଁ ଉପଯୁକ୍ତ ନୁହେଁ। ଏହି ଦିନଟି ବ୍ୟଭିଚାର ନିମନ୍ତେ ପ୍ରେମ ନାମର ଏକ ବାହାନା ଅଟେ। ଏହା ତ ନିଶ୍ଚୟ ବ୍ୟଭିଚାର ନିମନ୍ତେ ପ୍ରବର୍ତ୍ତାଇବା ପାଇଁ ଶୟତାନର ଏକ ମହାଜାଲ ଅଟେ। କିନ୍ତୁ ଆମ୍ଭମାନଙ୍କ ଯୀଶୁ ରାଜା ଆମ୍ଭମାନଙ୍କୁ ପ୍ରକୃତ ପ୍ରେମ କରିବା ଶିଖାଇଅଛନ୍ତି, ଆଉ ସେହି ପ୍ରେମ ହେଉଛି ଆଗାପେ ପ୍ରେମ ବା ଈଶ୍ୱରୀୟ ପ୍ରେମ। ଯୋହନ 3:16ରେ ଏହି ପ୍ରେମକୁ ସେ ନିଜେ ଦେଖାଇଅଛନ୍ତି। ଏଠାରେ ଏପରି ଲେଖା ଅଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ହଁ ପ୍ରିୟ ଶ୍ରୋତା ବନ୍ଧୁ, ଈଶ୍ୱରୀୟ ପ୍ରେମ ଏକ ଭିନ୍ନ ପ୍ରକାର ପ୍ରେମ ଅଟେ, ପବିତ୍ର ପ୍ରେମ ଅଟେ। ପ୍ରଥମ କରିନ୍ଥୀୟ 13 ପର୍ବର 4ରୁ 8 ପଦ ଅନୁଯାୟୀ ସେହି ପ୍ରେମ ଦୀର୍ଘ ସହିଷ୍ଣୁ, ସେହି ପ୍ରେମ ହିତଜନକ, ଈର୍ଷା କରେ ନାହିଁ, ଆତ୍ମବଡ଼ିମା କରେ ନାହିଁ, ଅହଙ୍କାର କରେ ନାହିଁ, ଅନୁଚିତ ବ୍ୟବହାର କରେ ନାହିଁ, ସ୍ୱାର୍ଥ ଚେଷ୍ଟା କରେ ନାହିଁ, ବିରକ୍ତ ହୁଏ ନାହିଁ, ଅପକାର ସ୍ମରଣରେ ରଖେ ନାହିଁ, ଅଧର୍ମରେ ଆନନ୍ଦ କରେ ନାହିଁ, କିନ୍ତୁ ସତ୍ୟରେ ଆନନ୍ଦ କରେ, ସମସ୍ତ ସହ୍ୟ କରେ, ସମସ୍ତ ବିଶ୍ୱାସ କରେ, ସମସ୍ତ ଭରସା କରେ, ସମସ୍ତ ବିଷୟରେ ଧୈର୍ଯ୍ୟ ଧରି ରହେ। ପ୍ରେମ କଦାପି ଶେଷ ହୁଏ ନାହିଁ। ଏହି ପ୍ରେମ କଦାପି ଶେଷ ହୁଏ ନାହିଁ। ଅନ୍ୟ ଶବ୍ଦରେ କହିବାକୁ ଗଲେ ପ୍ରଥମ ଯୋହନ 4ର 8 ଏବଂ 16 ପଦ ଅନୁଯାୟୀ ଈଶ୍ୱର ତ ପ୍ରେମ ଅଟନ୍ତି। ହଁ ପ୍ରିୟ ବନ୍ଧୁ, ଈଶ୍ୱର ତ ପ୍ରେମ ଅଟନ୍ତି। ପ୍ରିୟ ଶ୍ରୋତା ବନ୍ଧୁ, ସେହି ଈଶ୍ୱର ହିଁ ତ ପ୍ରେମ। ଯଦି ସେ ଆମ୍ଭମାନଙ୍କ ଠାରେ ଅଛନ୍ତି, ତେବେ ଆମ୍ଭେ ପ୍ରକୃତରେ ପ୍ରେମ କରିବା ଜାଣିଅଛୁ। ଏହି ଦିନଟିରେ ସେହି ଈଶ୍ୱରୀୟ ପ୍ରେମକୁ ସ୍ମରଣ କରି ତାଙ୍କ ପ୍ରେମରେ ବାନ୍ଧି ହୋଇ ରହିବା ଆମ୍ଭମାନଙ୍କର ଆବଶ୍ୟକ ଅଟେ। ଆମେନ୍। Praise the Lord.